ନମସ୍କାର। ମୋର ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ରହିଯାଇଥିବା ଆଉ ଚାରୋଟି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ଉପରେ ରାହୁ କେତୁଙ୍କ ଗୋଚର କି ପ୍ରଭାବ ପକାଇବ, ଏବେ ଆସନ୍ତୁ ସେ ବିଷୟରେ ଜାଣିବା। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋର ରାହୁ କେତୁଙ୍କ ଗୋଚର ପାର୍ଟ 1ଟିକୁ ଆଉ ଥରେ ଦେଖନ୍ତୁ। ସେଥିରେ ମୁଁ କିଛି ଗୋଚର ଦେଖିବାର ନିୟମ କହିଛି। ସେଟା ଦେଖିକି ତାପରେ ଏ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ। ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଆପଣମାନଙ୍କର ପ୍ରେରଣା ମୋତେ ଆଗକୁ ବଢ଼ିବାରେ ଉତ୍ସାହ ଦେବ। ଆସନ୍ତୁ ଜାଣିବା ଧନୁ ରାଶି ଓ ଧନୁ ଲଗ୍ନରେ ଜନ୍ମିତ ବ୍ୟକ୍ତିଙ୍କର ରାହୁ ବ୍ୟକ୍ତିଙ୍କ ଉପରେ ରାହୁ କେତୁଙ୍କର ଗୋଚର ଫଳ କି ପ୍ରଭାବ ପକାଇବ। ଧନୁ ଲଗ୍ନ ଓ ଧନୁ ରାଶି କାଳପୁରୁଷ କୁଣ୍ଡଳୀରେ ନବମ ରାଶି। ଲଗ୍ନେଶ ହେଉଛନ୍ତି ଆପଣଙ୍କ ଗୁରୁ ବୃହସ୍ପତି। ଆପଣଙ୍କ ରାଶିରେ ତୃତୀୟରେ ଶନିଦେବ ଗୋଚର କରୁଛନ୍ତି, ଚତୁର୍ଥରେ ରାହୁଦେବ ଗୋଚର କରୁଛନ୍ତି, ପଞ୍ଚମରେ ବୃହସ୍ପତି ଏବଂ ଦଶମ ସ୍ଥାନରେ କେତୁଦେବ ବିରାଜମାନ ଅଛନ୍ତି ଗୋଚରରେ। ଶନିଦେବ ଆପଣଙ୍କୁ ବହୁତ ସାହସୀ ବନେଇବ, କାର୍ଯ୍ୟଦକ୍ଷତା ଦେବ, ଆପଣ ଧନ ବୃଦ୍ଧି ହେବ, କାରଣ ଆପଣଙ୍କର ଦ୍ୱିତୀୟ ଶନି ସ୍ୱଗୃହୀ ତୃତୀୟରେ ରହୁଛନ୍ତି। ଧନ ଲାଭ ଦେବେ, କିନ୍ତୁ ଭାଇ ଭଉଣୀଙ୍କ ଭିତରେ, ସାନ ଭାଇ ଭଉଣୀଙ୍କ ଭିତରେ ମତଭେଦ ଦେବେ। ଛୋଟ ଛୋଟ ଯାତ୍ରାରୁ ଆପଣ ଲାଭବାନ ହେବେ। ଚତୁର୍ଥ ରାହୁ ଲଗ୍ନ ଠାରୁ ଗୋଚର ରାହୁଙ୍କର ଚତୁର୍ଥରେ ଶୁଭ ମାନାଯାଏ, କିନ୍ତୁ ଚନ୍ଦ୍ରରୁ ଚତୁର୍ଥ ରାହୁ ଆପଣଙ୍କୁ ମାନସିକ ପୀଡ଼ା ଦେଇପାରେ, ମାନସିକ ଅଶାନ୍ତି ଭୋଗି ପାରନ୍ତି। ଚତୁର୍ଥରେ ରାହୁ ଆପଣଙ୍କୁ ନୂତନ ଗାଡ଼ି, ନୂତନ ଘର ଦେବାରେ ସାହାଯ୍ୟ କରେ। ଘରକୁ ସୁନ୍ଦର ରୂପରେ ସଜେଇବା ପାଇଁ ଆପଣଙ୍କର ରୁଚି ବଢ଼ିବ, ଆଗ୍ରହ ବଢ଼ିବ। ଘର ଭିତରେ ହୁଏତ କାହାରି ଛଳନାର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ଧନୁ ଲଗ୍ନ ପାଇଁ ରାହୁଙ୍କର ଗୋଚର ଚତୁର୍ଥରେ ଖରାପ ନୁହେଁ, କିନ୍ତୁ ଧନୁ ରାଶି ଯଦି ହୋଇଥିବ ତାହେଲେ ଆପଣ କିଛି ମାନସିକ ଅଶାନ୍ତି ଭିତରେ ରହିବେ। ଭ୍ରମିତ ମନ ସବୁବେଳେ ଏପଟ ସେପଟ ହବ। ମାନସିକ ଶାନ୍ତି ସ୍ଥିରତା ରଖନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଅନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ଉପରେ ଅସୁବିଧା କିଛି ଦେଖାଯାଉଛି, ରୋଗ ଚିହ୍ନା ପଡ଼ିବାରେ ଅସୁବିଧା ରହିବ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଆପଣଙ୍କର ଦଶମରେ କେତୁର ପ୍ରଭାବ ଉପରେ ଜାଣିବା। ଦଶମରେ କେତୁ ଆପଣଙ୍କୁ କର୍ମକ୍ଷେତ୍ରରେ ଆଦୌ ସନ୍ତୁଷ୍ଟି ଦେବ ନାହିଁ। ଆପଣ ସବୁବେଳେ ଆପଣଙ୍କର ବସ୍ଙ୍କ ଦ୍ୱାରା, ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କ ଦ୍ୱାରା ଅଶାନ୍ତି ଭୋଗ କରିବେ। କର୍ମ ବଦଳ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଯେଉଁମାନେ ପ୍ରାଇଭେଟ୍ ଚାକିରି କରୁଛନ୍ତି ସେମାନଙ୍କୁ ଇଚ୍ଛା ହେବ ଆମେ ଏ ଚାକିରି ଛାଡ଼ିଦେବୁ, ଆଉ ଏ କାମ କରିପାରିବୁନି। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ସମୟରେ ଚାକିରି ଛାଡ଼ନ୍ତୁନି, କାରଣ କର୍ମସ୍ଥାନରେ କେତୁ ଆପଣଙ୍କୁ କାମରେ ଡିଟାଚମେଣ୍ଟ ଦେଇପାରେ। ଏଇ 18 ମାସ ଭିତରେ କାମ ପାଇବା ଆପଣଙ୍କ ପାଇଁ ମୁସ୍କିଲ ହୋଇଯିବ। ହଁ, ଯଦି କେଉଁ ନୂତନ ଯୋଜନା ଯେଉଁମାନେ ବନେଇ ସାରିଛନ୍ତି ପୂର୍ବରୁ, ସେମାନେ ଯଦି ଛାଡ଼ନ୍ତି ତ ଠିକ୍ ଅଛି, କିନ୍ତୁ ଯାହା ବି କରୁଛନ୍ତି ଆପଣ ବୁଦ୍ଧି ବିଚାରି କରନ୍ତୁ, କାରଣ କେତୁ ଆପଣଙ୍କ ନୂତନ ଚାକିରି ଦେବାରେ ଅସଫଳ ରହିବ। କିନ୍ତୁ ଯେଉଁମାନେ କେତୁର କାରକତ୍ୱରେ କାମ କରୁଛନ୍ତି, କେତୁର କାରକତ୍ୱକୁ ନେଇକି ତାଙ୍କର ପ୍ରଫେସନ୍ ରହୁଛି, ସେମାନେ ବହୁତ ଉପରକୁ ଯିବେ, କାରଣ ଦଶମ କେତୁ ତାଙ୍କ ପ୍ରଫେସନରେ ତାଙ୍କୁ ଲାଭବାନ କରେଇବେ। ଆଉ ଗୋଟେ କଥା ହେଉଛି, ବିଛା ରାଶି ଆପଣଙ୍କର ଦ୍ୱାଦଶରେ ପଡ଼ୁଛି। ବିଛା ରାଶି ଉପରେ ଶନିଦେବଙ୍କର ଓ ରାହୁଦେବଙ୍କର ଗୋଚର ଦୃଷ୍ଟି ରହୁଛି। ଯଦି ବିଛା ରାଶି ଉପରେ ଆପଣଙ୍କର ଦ୍ୱାଦଶରେ ରହୁଛି, ଦ୍ୱାଦଶ ଭାବ ପୀଡ଼ିତ ଭାବ, ଏହି ରାଶି ଉପରେ ଯଦି କୌଣସି ଗ୍ରହ ପୀଡ଼ିତ ଅବସ୍ଥାରେ ରହିଥିବେ, ସେ ଗ୍ରହ ଯେଉଁ ସ୍ଥାନର ମାଲିକ ହୋଇଥିବେ, ଆପଣଙ୍କୁ ସେଇ ଯେଉଁ ଭାବର ମାଲିକ ହୋଇଥିବେ, ଧରନ୍ତୁ ଆପଣଙ୍କର ପଞ୍ଚମେଶ ଥିବ, ତାହେଲେ ଆପଣ ସନ୍ତାନ ପାଖରୁ ପୀଡ଼ା ପାଇବେ। ଯଦି ଆପଣଙ୍କର ସେଟା ସପ୍ତମେଶ ଥିବ, ବୁଧ ହେଇଥିବ, ତେବେ ଆପଣ ସ୍ତ୍ରୀ ପାଖରୁ ପୀଡ଼ା ପାଇବେ। ଯଦି ଆପଣଙ୍କର ଦଶମେଶ ଯାଇ ବସିଥିବ, କର୍ମକ୍ଷେତ୍ରରୁ ବି ଆପଣଙ୍କୁ ହାନି ହେଇପାରେ। ତେଣୁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ବୃଶ୍ଚିକ ରାଶିରେ କୌଣସି ଗ୍ରହ ପୀଡ଼ିତ ଥିବ କିମ୍ବା ଆପଣଙ୍କର ଅଷ୍ଟମରେ ପଡ଼ୁଛି କର୍କଟ ରାଶି, କର୍କଟ ରାଶିରେ ବି ଯଦି କୌଣସି ଗ୍ରହ ପୀଡ଼ିତ ଅବସ୍ଥାରେ ଥିବେ, ତ ସେଇ ଭାବର ପୀଡ଼ା ଆପଣ ନିଶ୍ଚିତ ଅନୁଭବ କରିବେ। ବିଶେଷ କରି ଦ୍ୱାଦଶରେ ଅଯଥା ଖର୍ଚ୍ଚ, ଅଚାନକ ଖର୍ଚ୍ଚ, ଭୟ, ଏସବୁ ଖର୍ଚ୍ଚର ଭୟ ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରିବ। ସେ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ। ମୁଁ ରାହୁ କେତୁଙ୍କର ଗୋଚର ଫଳର ଭିଡ଼ିଓ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ରାହୁ କେତୁର ରେମିଡ଼ି ଦେବି ଆଉ ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନେ ସେ ଭିଡ଼ିଓଟାକୁ ଦେଖିବେ ଏବଂ କିଛି ପ୍ରତିକାର ଆପଣଙ୍କ ପାଇଁ ଦରକାର ହୁଏ। ଯଦି ଆପଣଙ୍କର କର୍କଟ ରାଶିରେ କିମ୍ବା ବିଛା ରାଶିରେ କୌଣସି ଗ୍ରହ ଥିବେ, ଯେଉଁ ସେ ଗ୍ରହ ଯେଉଁ ଭାବର କାରକ ହେଇଥିବ, ଯେଉଁ ଭାବର ଭାବେ ସେଇଥିବ, ନିଶ୍ଚିତ ଆପଣଙ୍କୁ ସେଇ ଭାବ ଉପରେ କଷ୍ଟ ମିଳିବ। ଏବେ ଆସନ୍ତୁ ମକର ରାଶି ଓ ମକର ଲଗ୍ନ ଉପରେ ଜାଣିବା। ମକର ରାଶି କାଳପୁରୁଷ କୁଣ୍ଡଳୀରେ ଦଶମ ରାଶି। ମକର ରାଶିରେ ଆପଣଙ୍କର ଦ୍ୱିତୀୟରେ ରହିଛନ୍ତି ଶନିଦେବ, ତୃତୀୟରେ ରହୁଛନ୍ତି ରାହୁ, ଚତୁର୍ଥରେ ଗୁରୁ, ନବମ ସ୍ଥାନରେ କେତୁଦେବ। ଦ୍ୱିତୀୟରେ ଶନି, ଆପଣଙ୍କର ପରିବାର ଭିତରେ ଆପଣଙ୍କର ମନ ଲାଗିବନି, କିନ୍ତୁ ଯେହେତୁ ସ୍ୱଗୃହୀ ଶନି, ଆପଣଙ୍କର ଧନ ଆଗମନରେ କୌଣସି ବାଧା ସୃଷ୍ଟି ହେବନି। ଆପଣ ଧନ ଦୃଷ୍ଟିରୁ ଲାଭବାନ ହେବେ। ପରିବାରର ଧ୍ୟାନ ବି ରଖିବେ। ଉପଚୟ ଭାବରେ ରାହୁ, ତୃତୀୟ ଭାବରେ ରାହୁ, ଇଏ ଆପଣଙ୍କୁ କୌଣସି ନୂତନ ଆପ୍ ଖୋଲିବାରେ ସହାୟକ ହେବ। ଆପଣ ଯଦି electric, computer, communication, tour and travel ଏସବୁରେ କାମ କରୁଛନ୍ତି, ତାହେଲେ ଏଟା ଏ ଗୋଚର ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଉପଚୟ ଭାବରେ ସବୁ କ୍ରୂର ଗ୍ରହ ଶୁଭ ଫଳ ଦିଅନ୍ତି। ସମସ୍ତଙ୍କ ପାଇଁ ରାହୁ ଦେବଙ୍କର ଗୋଚର ଭଲ ଫଳ ଦେବ, କିନ୍ତୁ ରାହୁ ଅଚାନକ ଘଟଣା ଘଟାନ୍ତି। ଯାହା କିଛି ସାହସ ଜାଗାରେ ଯେହେତୁ ରାହୁ ରହୁଛନ୍ତି, ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ, ଭାବି ବିଚାରି ସାହସର ସହିତ କାମ କରନ୍ତୁ। ମକର ରାଶି ଉପରେ ଆସୁଛି ଶନିଙ୍କର 7.5 କଥା। ଯେଉଁମାନଙ୍କର ଚନ୍ଦ୍ର ମକରରେ ଥିବ, ସେମାନଙ୍କର 7.5କୁ ଡରିବାର କିଛି ନାହିଁ, କାରଣ ଆପଣଙ୍କର ଲଗ୍ନେଶ ହେଉଛନ୍ତି ନିଜେ ଶନିଦେବ। ହୁଏତ ମାନସିକ ଅଶାନ୍ତି କିଛିଟା ରହିପାରେ ଶନିର 7.5 ପାଇଁ, କିନ୍ତୁ କିଛି ଅସୁବିଧା ହେବନି। ସ୍ୱଗୃହୀ ଶନି ଗୋଚର କରୁଛନ୍ତି ଦ୍ୱିତୀୟ ଭାବରେ, ଲଗ୍ନେଶ ଆପଣଙ୍କର ଶନି। ମାନସିକ ଚିନ୍ତା ଛଡ଼ା ଆଉ କିଛି ଖରାପ ପ୍ରଭାବ ଶନି 7.5ର ନାହିଁ। ତେଣୁ ଶନିର 7.5କୁ ଡରିବାର କିଛି ଭୟ ନାହିଁ। ଗ୍ଲାମର ଦୁନିଆରେ, ଏଣ୍ଟରଟେନମେଣ୍ଟ ଲାଇନରେ, ଯେ ସ୍ପୋର୍ଟ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ତୃତୀୟ ରାହୁ ବହୁତ ସୁନ୍ଦର ପୋଜିସନ୍ ଆଣିଦେବ। ନୂତନ କର୍ମ ଯେମାନେ କରିବା ପାଇଁ ଚାହୁଁଛନ୍ତି ଏ ଲାଇନରେ, ସେମାନେ ମଧ୍ୟ କର୍ମ ନିଯୁକ୍ତି ପାଇପାରିବେ। ଚତୁର୍ଥ ସ୍ଥାନରେ ରାହୁ, ଚନ୍ଦ୍ରର ଚତୁର୍ଥରେ ରାହୁ, ଚନ୍ଦ୍ରଦେବ ଖୁସି ନୁହନ୍ତି। ଚନ୍ଦ୍ର ମାନେ ନିଜର ମନ, ମାଇଣ୍ଡକୁ ବୁଝାଏ। ତେଣୁ ସବୁକିଛି ତ ଚତୁର୍ଥରେ ଗୁରୁଦେବ ତ ଭଲ, କିନ୍ତୁ ମାନସିକ ସ୍ଥିତି ଆପଣଙ୍କର ଏତେ ଠିକ୍ ରହିବନି। ତଥାପି ଆପଣ ଘରର ସବୁ କଥା ତତ୍ତ୍ୱାବଧାନ କରିବେ, ବୁଝିବେ, ଇଏ ତ ନିଶ୍ଚିତ ଦେଖାଉଛି। ଆସନ୍ତୁ ଏବେ ଜାଣିବା ନବମ କେତୁ ବିଷୟରେ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ପିତାଙ୍କ ସହିତ ମନମାଳିନ୍ୟ ବି ହେଇପାରେ, କିନ୍ତୁ ଆପଣଙ୍କର ଧାର୍ମିକ ଚେତନା ବୃଦ୍ଧି ହେବ। ଆଧ୍ୟାତ୍ମିକ ଶିକ୍ଷାରେ, ଆଧ୍ୟାତ୍ମିକ ଜ୍ଞାନ ବଢ଼େଇବାରେ ଆପଣଙ୍କର ରୁଚି ହେବ। ତୀର୍ଥସ୍ଥାନ ଯାତ୍ରା କରିବାରେ ଆପଣ ଖୁସି ପାଇବେ। ଯେଉଁମାନେ ସେ ବିଦ୍ୟାର୍ଥୀମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ କେତୁ ନିଜେ ରିସର୍ଚ୍ଚର କାରକ। ଯେଉଁମାନଙ୍କ ଯେଉଁ ଷ୍ଟୁଡେଣ୍ଟ ମାନେ ରିସର୍ଚ୍ଚରେ ଥିବେ ତାଙ୍କରେ ବହୁତ ଭଲ ଉନ୍ନତି ହେବ। ମୋଟାମୋଟି ଦେଖିବା ପାଇଁ ଗଲେ ମକର ରାଶି ପାଇଁ ରାହୁ କେତୁଙ୍କ ଗୋଚର ଶୁଭ ଫଳ ଦେବ। ଯଦି ଆପଣଙ୍କର ଦଶା ଶୁଭ ଗ୍ରହ ଶୁଭ ଯୋଗ ଚାଲିଥିବ, ତାହେଲେ ନିଶ୍ଚିତ ଏ ଗୋଚର ଆପଣମାନଙ୍କ ଫେଭରରେ ଯିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ଲଗ୍ନ ଓ କୁମ୍ଭ ରାଶି ଉପରେ। କୁମ୍ଭ ଲଗ୍ନର ଲଗ୍ନରେ ଶନି, ଲଗ୍ନେଶ ଶନି କୁମ୍ଭ ଲଗ୍ନ ପାଇଁ ଖୁବ୍ ବଳବାନ। ଦ୍ୱିତୀୟରେ ଆପଣଙ୍କର ରାହୁ, ତୃତୀୟରେ ଗୁରୁଦେବ ବୃହସ୍ପତି ଏବଂ ଅଷ୍ଟମରେ କେତୁ। ଲଗ୍ନେଶ ଶନି ବଳବାନ ହୋଇ ଲଗ୍ନରେ ଗୋଚର କରୁଛନ୍ତି, କିନ୍ତୁ ଦ୍ୱିତୀୟରେ ରାହୁ କିମ୍ବା ଅଷ୍ଟମରେ କେତୁଙ୍କ ଗୋଚର ଶୁଭ ନୁହେଁ। ରାହୁ ଧୂଆଁର କାରକ, ଭ୍ରମର କାରକ, ଛଳର କାରକ। ଯଦି ଆପଣ କୌଣସି ନିଶା ଦ୍ରବ୍ୟ ଅଭ୍ୟାସ କରନ୍ତି, ପାନ, ସରି ସିଗାରେଟ୍, ବିଡ଼ି, ଧୂଆଁ ଜାତୀୟ ଯଦି ଆପଣ ଏଡ଼ିକ୍ସନ୍ ହେଇଯିବେ, ସେସବୁରୁ ଦୂରେଇ ରୁହନ୍ତୁ। ରାହୁ ଆପଣଙ୍କୁ ଏଡ଼ିକ୍ସନ୍ରେ ପକେଇ ପାରେ। ଦ୍ୱିତୀୟ ରାହୁ ରହିଲେ ସେମାନେ ବହୁତ କଥା, ହାବା କଥା କୁହନ୍ତି, ଯେଉଁ କଥା ପବନରେ ଉଡ଼ିଯାଏ ବୋଲି କୁହନ୍ତି, ହାବାରେ ଉଡ଼ିଯାଏ ତାଙ୍କ କଥା, ସେହିପରି ବାଟାସ୍ପୋହ କଥା ସବୁ କୁହନ୍ତି। ସେସବୁରୁ ନିଜକୁ ଦୂରେଇ ରଖନ୍ତୁ। ଧର୍ମ ବିରୋଧୀ ହୁଅନ୍ତୁ ନାହିଁ। ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ। ପରିବାର ଭିତରେ ଆପଣଙ୍କୁ ଭଲ ଲାଗିବନି। ଆପଣଙ୍କର ବାଣୀ ଦ୍ୱାରା ପରିବାରରେ କିଛି ଅଶାନ୍ତି ହେଇପାରେ। ତେଣୁ ପ୍ରଥମେ ଆପଣ ବାଣୀକୁ ସଂଯତ କରନ୍ତୁ। ଆପଣଙ୍କର ଯଦି ENT problem କିଛି ରହୁଛି, ତାକୁ ଚେକଅପ୍ କରାନ୍ତୁ, କାରଣ କିଛି ଯଦି ପ୍ରୋବ୍ଲେମ୍ ଥିବ, ଦ୍ୱିତୀୟ ଗୋଚର ରାହୁ ସେସବୁ ଜାଣିବାରେ ଭ୍ରମ ସୃଷ୍ଟି କରିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ଖାଦ୍ୟପେୟ, ନିଶାଦ୍ରବ୍ୟରୁ ଆପଣ ନିଶାଦ୍ରବ୍ୟକୁ ଆପଣ ନିୟନ୍ତ୍ରଣରେ ରଖନ୍ତୁ, କିଛି ଅସୁବିଧା ହେବନି। ଏବେ ଆସନ୍ତୁ ଜାଣିବା କେତୁ। କେତୁ ଆପଣଙ୍କର ଅପରେସନ୍, ଆକ୍ସିଡେଣ୍ଟ ସ୍ଥାନରେ ରହୁଛନ୍ତି। ପ୍ରାଇଭେଟ୍ ଅର୍ଗାନ୍ ଅପରେସନ୍ ହେବାର ସମ୍ଭାବନା ରହୁଛି। ଅଷ୍ଟମ କେତୁ ଆପଣଙ୍କର ମାଙ୍ଗଲ୍ୟ ଭାବ ପାଇଁ ଭଲ ନୁହେଁ। ସ୍ପାଉସ୍ଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶ୍ୱଶୁର ଘର ସହିତ ସମ୍ପର୍କ ଖରାପ ବି ହେଇପାରେ। ଶ୍ୱଶୁରଙ୍କ ଘର ସହିତ ସମ୍ପର୍କ ଠିକ୍ ରହିବନି। ସ୍ତ୍ରୀ ଲୋକମାନେ ଯଦି ହେଇଥିବେ, ତାହେଲେ ସେମାନେ ନିଶ୍ଚିତ ଶ୍ୱଶୁର ଘରୁ କିଛି ଅପବାଦର ଶିକାର ହେଇପାରନ୍ତି। ଗାଡ଼ି ସରି ଗାଡ଼ି ମଟର ଚଳେଇ, ଯାନବାହନ ଚଳେଇବାର ସାବଧାନତା ଅବଲମ୍ବନ କରନ୍ତୁ। କେସ୍, କୋର୍ଟ ଝାମେଲା, ଗଣ୍ଡଗୋଳରୁ ନିଜକୁ ଦୂରେଇ ରଖନ୍ତୁ। ସେସବୁ କେତୁଙ୍କର ଗୋଚର ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। ଯେତେ ଦୂର ସମ୍ଭବ ଆପଣ ସେସବୁରୁ ନିଜକୁ ଦୂରେଇ ରଖନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶି ଓ ମୀନ ଲଗ୍ନ ଉପରେ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କର ଲଗ୍ନ ଓ ଚନ୍ଦ୍ର ଦୁଇଟା ଯାକ କୁମ୍ଭ ଲଗ୍ନ ହେଇଥିବ, ଏ କୁମ୍ଭ ହେଇଥିବ, ତେବେ ଆପଣମାନେ ବିଶେଷ ସତର୍କରେ ରୁହନ୍ତୁ। କାରଣ ଗୋଟିଏ କଥା ହେଉଛି, ଯଦି ଆମେ ତିନୋଟି ଲଗ୍ନରୁ ଗୋଚର ଦେଖିଥାଉ, ଗୋଟେ ଲଗ୍ନ ଯଦି ଆପଣଙ୍କୁ ସାହା ନ ହୁଏ, ତାହେଲେ ଆଉ ଗୋଟେ ଲଗ୍ନର କିଛି ପରସେଣ୍ଟ ଆପଣଙ୍କୁ ସାହା ହେଇଥାଏ, ଯେଉଁଟାକି ମିଳାଜୁଲା ଫଳ ମିଳେ। କିନ୍ତୁ ଯଦି ଆପଣଙ୍କର ଲଗ୍ନ ଓ ଚନ୍ଦ୍ର ଏକ ହେଇଥିବ, ତାହେଲେ ତ ଯାହା କିଛି ଫଳ ମିଳିବ ଆପଣଙ୍କୁ 100% ମିଳିବ ନା। ତ ଆପଣଙ୍କର ଦ୍ୱିତୀୟରେ ରାହୁ ଓ ଅଷ୍ଟମରେ କେତୁ, ଲଗ୍ନରେ ଶନି ଆପଣଙ୍କୁ ନିଶ୍ଚିତ ଏତେ ଶୁଭ ଫଳ ଦେବନି। ତଥାପି ଲଗ୍ନରେ ଶନି ଯେହେତୁ ଲଗ୍ନେଶ ବଳବାନ, ଆପଣ ଯଦି ଆପଣଙ୍କ ଲଗ୍ନକୁ ବଳବାନ କରିବେ, ଆପଣ ନିଶ୍ଚିତ କିଛି ଅସୁବିଧା ଭୋଗ କରିବେନି। ଆସନ୍ତୁ ଏବେ ଜାଣିବା ମୀନ ଲଗ୍ନ ମୀନ ରାଶି ଉପରେ। କାଳପୁରୁଷ କୁଣ୍ଡଳୀର ମୁଖ୍ୟ ଭାବର ରାଶି, ଯାହାକୁ ଆଶ୍ରମ କୁହନ୍ତି, ସାଧନାର ଭାବ କୁହନ୍ତି, ସେଇ ଭାବର ରାଶି ହେଉଛି ମୀନ ରାଶି। ମୀନ ରାଶିର ସ୍ୱାମୀ ଗୁରୁ ବୃହସ୍ପତି। ଆପଣଙ୍କ ରାଶି ଉପରେ ରାହୁଙ୍କର ଭ୍ରମଣ ଆପଣଙ୍କର ମନକୁ ବହୁତ ବିଚଳିତ କରିବ, ବିଭ୍ରାନ୍ତି ସୃଷ୍ଟି କରିବ। ଆପଣ ଅଯଥା ଭୟ ଅନୁଭବ କରିବେ। ନିଜ ଉପରେ ବେଶୀ ଗୁରୁତ୍ୱ ଦେବେ। ମୀନ ରାଶିର ଲୋକମାନେ, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନେ ସବୁବେଳେ ନିଜ କଥା ବେଶୀ ଭାବିବେ। ଲଗ୍ନରେ ରାହୁ, ତାଙ୍କ ଲଗ୍ନ ହେଉଛି ଶିର, ମସ୍ତିଷ୍କକୁ ବୁଝାଯାଏ। ରାହୁ ନିଜେ ମସ୍ତକ, ତେଣୁ ଆପଣଙ୍କର ଚଞ୍ଚଳତା ଦେଖାଯିବ। ଭୁଲ ବୁଝିପାରନ୍ତି ଆପଣ, ଆପଣ ସାମ୍ନା ଲୋକକୁ ଆପଣ ଭୁଲ ବୁଝିପାରନ୍ତି। ମନ ଅଶାନ୍ତ ରହିବ, ଅଯଥା ଚିନ୍ତା କରିବେ, ଯେଉଁ ଚିନ୍ତାର କିଛି କାରଣ ନଥିବ। ଇମୋସନାଲ ରହି ଆପଣ ନିଜର କ୍ଷତି ପହଞ୍ଚେଇବେ। ବେଶୀ ଇମୋସନାଲ, ବେଶୀ ଭାବୁକ ହୁଅନ୍ତୁନି। ଚନ୍ଦ୍ର ଉପରେ ରାହୁଙ୍କର ଗୋଚର ତ ଆପଣଙ୍କୁ ଭ୍ରମଣ କରେଇବ ନିଶ୍ଚିତ। ତ ସେ ଭ୍ରମଣରେ ରାହୁ ଯେହେତୁ ଗୁରୁଙ୍କ ସ୍ଥାନରେ ରହିଛି, ସେ ଭ୍ରମଣରେ ଆପଣ ତୀର୍ଥଯାତ୍ରା, ତୀର୍ଥ ସ୍ଥାନକୁ ଭ୍ରମଣ କରନ୍ତୁ, ଇଏ ବହୁତ ଶୁଭ ରହିବ। ଶନି ଆପଣଙ୍କର ଦ୍ୱାଦଶରେ ଯେଉଁ ରହୁଛି, ଆପଣ ଏତେ ଚିନ୍ତିତ ରହିବେ ଯେ ଚିନ୍ତା କରି କରି ଆପଣଙ୍କ ନିଦ୍ରା ଠିକ୍ ସେ ହେବନି, ନିଦ୍ରା ହାନି ଯୁଗ ରହୁଛି। ରେପୁଟେସନ୍ ରେ ବାଧା ସୃଷ୍ଟି ରହୁଛି, ତେଣୁ ଆପଣ ଟିକେ ସେ ମାନେ ଅତ୍ୟଧିକ ଚିନ୍ତାରୁ ନିଜକୁ ମୁକ୍ତ ରଖନ୍ତୁ। ଆପଣମାନେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ ଚିନ୍ତା କରୁଛନ୍ତି ସେ ଚିନ୍ତାର କୌଣସି କାରଣ ନାହିଁ। ଆପଣଙ୍କ ମନରେ ଅଯଥା ଚିନ୍ତା ଭର୍ତ୍ତି ହେଉଛି, ଯେଉଁ ଚିନ୍ତା ଆପଣଙ୍କ ରୋଗର କାରଣ ବି ହୋଇପାରେ। ଦ୍ୱାଦଶ ଶନି ଆପଣଙ୍କୁ ହସ୍ପିଟାଲାଇଜ୍ ବି କରିଦେଇପାରେ, ତେଣୁ ଆପଣ ଅଯଥା ଚିନ୍ତାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପାର୍ଟନର ଏକାକୀ ରହିବାକୁ ପସନ୍ଦ କରିବେ, ତାଙ୍କର ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କର ଯେଉଁ ଏକାକୀ ରହିବାର ମନରେ ଭାବନା ଆସିବ ସ୍ପାଉସଙ୍କର, ସେ ଭାବନାକୁ ଆପଣ ସମ୍ମାନ ଦିଅନ୍ତୁ। ଅଯଥା ସନ୍ଦେହ କରନ୍ତୁନି, ଅଯଥା ସନ୍ଦେହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। କେତୁଙ୍କର ଗୋଟେ ଖୁବିଆ ରହୁଛି, ସେ ଯେଉଁ ସ୍ଥାନରେ ଯେଉଁ ଭାବରେ ରହିବେ ସେଇ ସ୍ଥାନର ସେଇ ଭାବେଶର ଦୁର୍ଗୁଣକୁ ବାହାର କରିବେ। ତେଣୁ ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଛି, ଆପଣମାନେ ଆପଣଙ୍କର ସ୍ପାଉସ୍, ପାର୍ଟନର, ବିଜନେସ୍ ଯେଉଁ କରୁଥିବେ ପାର୍ଟନରର ଦୋଷକୁ ସମସ୍ତଙ୍କ ଆଗରେ କୁହନ୍ତୁନି, ଦୋଷ ବାହାର କରନ୍ତୁନି, ମେଣ୍ଟେନ୍ସ କରି ଚାଲନ୍ତୁ। ଏତ ଗଲା ଆପଣଙ୍କର ମୀନ ରାଶି ଉପରେ। ମୁଁ ଆଗାମୀ ଭିଡ଼ିଓ ପ୍ରସ୍ତୁତ କରିବି, ଯେଉଁମାନଙ୍କର ଗୋଚରରେ ରାହୁ ଓ କେତୁ କିଛି ପରିଶାନି ଆଣି ଦେଉଥିବେ, ସେମାନେ କିପରି ସେ ପରିଶାନିରୁ ମୁକ୍ତି ହେବେ। ସବୁ ଲଗ୍ନ ପାଇଁ ଗୋଚର ଫଳ ସମାନ ନୁହେଁ, ଯେମିତି ସେମିତି ସବୁ ଲଗ୍ନ ପାଇଁ ଉପାୟ ବି ସମାନ ନୁହେଁ। ତେଣୁ ମୁଁ ଆପଣଙ୍କୁ କିଛି ଉପାୟ ବତେଇବି, ଆପଣମାନେ ସେ ଉପାୟ କରି ରାହୁ କେତୁଙ୍କର କୁପ୍ରଭାବରୁ ମୁକ୍ତ ହୁଅନ୍ତୁ, ଏହା ହିଁ ମୋର କାମନା। ଆଜି ପାଇଁ ଏତିକି, ଅପେକ୍ଷାରେ ଆଗାମୀ ଭିଡ଼ିଓ। ନମସ୍କାର।